ଆଜି ନଭେମ୍ବର 30 ତାରିଖ ମୋ ପାଇଁ ଗୋଟେ ସ୍ପେଶିଆଲ୍ ଡେ। ସ୍ପେଶିଆଲ୍ ଡେ କାହିଁକି କହିଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜାଣିପାରିବେ ସ୍ପେଶିଆଲ୍ ଡେ କାହିଁକି। ରାଧାକୃଷ୍ଣ ସାଙ୍ଗମାନେ, କେଉଁ ଦେବାଂଶୀ ଚ୍ୟାନେଲକୁ ସ୍ୱାଗତ। ସକାଳୁ ଝିଅ ଉଠି କେମିତି ବହି ପଢ଼ୁଛି, ମାନେ ପାଠ ପଢ଼ିବା କଥା କହିଲେ ବହି ପଢ଼ିବ। ଯେମିତି ସବୁଦିନ ବୋଉ ସାନ ମନ୍ଦିର ଯେମିତି ଯାଇଥିଲେ, ତ ମୋ ପାଖରେ, ମାନେ ଝିଅ ପାଖରେ କେହି ନଥିଲେ ରହିବା। ଝିଅ ପାଖରେ କିଏ ସିନା ରହିଲେ ମୁଁ ଗାଧେଇବି। ତ ମୁଁ ଯେତେବେଳେ ଆସିଲେ, ମୁଁ ଗଲି ଗାଧୁଆ ପାଧୁଆ କଲି, ତା ଭିତରେ ସିଏ ଉଠି ପଡ଼ିଥିଲା। ତାକୁ ସ୍ୱେଟର୍ ଫେଟର୍ ପିନ୍ଧେଇ ଦେଇକି ତଳକୁ ନେଇଗଲି। ମୁଁ ଗଲାବେଳକୁ ବି ଠାକୁର ପୂଜା ସରିଯାଇଥାଏ, ଦେଇ ପିଣ୍ଡ ବି ଦେବା ସରିଯାଇଥାଏ। ମୁଁ ଯାଇକି ପିଣ୍ଡ ରାନ୍ଧିଦେଲି। ତାର ବୋଉ, ସାନମା ସବୁ ପରିବା କାଟୁଛନ୍ତି। ଇଏ ଦେଖନ୍ତୁ କେମିତି ଆସିକି ମାନେ କାନ୍ଦୁଛି। ତା ଗାଧୋଇବା ଟାଇମ୍ ହେଇଗଲାଣି। ତାକୁ ନେଇକି ଗାଧୁଆ ପାଧୁଆ କରିଦେଲି। ତା ଭିତରେ ବି ସେ ଶୋଇପଡ଼ିଲା। ମାନେ ଛୋଟ ଛୁଆଟା ଥିଲେ ତାକୁ ନେଇକି ଘର କାମ କରିବା କେତେ କଷ୍ଟ, ସେଇଟା ଯାହାର ଛୋଟ ପିଲା ଥିବ ସିଏ ହିଁ ଜାଣିଥିବେ। ତାପରେ ତାକୁ ଗାଧୁଆ ପାଧୁଆ ସାରି ଦେଇକି ତାକୁ ଶୁଆଇଦେଲି। ତା ନାନୀ ତା ପାଖରେ ରହିଲେ। ଏପଟେ ତଳକୁ ଆସିଲା ବେଳକୁ ପିଣ୍ଡ ରନ୍ଧା, ମାନେ ପିଣ୍ଡ ପଡ଼ିଲାଣି। ତାପରେ ବାକି ଯାହା ଘର ଲୋକଙ୍କ ପାଇଁ ରୋଷେଇ ହେବ, ସେଇଟା ବି ବୋଉ କିଛି କରିଦେଇଥିଲେ। ତାପରେ ମୁଁ ଆସିକି କଲି। ଶୋଇକି ଉଠିଲା ତ ନନାଙ୍କୁ ଦେଖିକି ଡରୁଥାଏ, ଯାଉନଥାଏ। ନନା ଅକ୍ଷତ ଦେବେ, ସେଠି ବୋଉ ଧରିଲେ, ସେ ଅକ୍ଷତ ନେଲା। ଆର ବର୍ଷକୁ ଛୋଟଟେ ହେଇଥିଲା, ଏବେ ସବୁ ବଡ଼ ହେଇଲାଣି। ତାପରେ ଆମେ ସମସ୍ତେ ଖିଆପିଆ କଲୁ। ତାପରେ ଝିଅ ତାର ଖେଳୁଥାଏ, ଏଠି ସୁନ୍ଦରୀ ପାଖରେ ବସି ଖେଳୁଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁ କହୁନଥିଲି କି ମୋ ପାଇଁ ସ୍ପେଶିଆଲ୍ ଡେ, ଆଜି ଦିନରେ ମୋର ପ୍ରି ୱେଡ଼ିଙ୍ଗ ଫଟୋ ସୁଟ୍ ହେଇଥିଲା, ସେଥିପାଇଁ କହିଲି ସ୍ପେଶିଆଲ୍ ଡେ। ଜୟ